ମୁଁ ଆଉ ଗୋଟେ କଥା ମୋର ଆରମ୍ଭରେ ମନରେ ଥିଲା, ଯେହେତୁ ମୁଁ ମୋ ଦଳର ଜଣେ କାର୍ଯ୍ୟକର୍ତ୍ତା, ମୁଁ ସାରା ଓଡ଼ିଶାର ପ୍ରଚାର ଅଭିଯାନରେ ବିଗତ ଦିନମାନଙ୍କରେ ଯାଇଛି। ଏଥର ନିଜେ ଲଢ଼ୁଥିବା କାରଣରୁ ମୁଁ ଯେତିକି ମାତ୍ରାରେ ପ୍ରଚାର ଅଭିଯାନକୁ ଯିବା କଥା ମୁଁ ଯାଇପାରିନି, କିନ୍ତୁ ମୋ ମନରେ ଗୋଟେ ଅପେକ୍ଷା ଥିଲା, ଗୋଟେ ଯୋଜନା ଥିଲା, ମୁଁ ମୋର ବନ୍ଧୁମାନଙ୍କୁ ସେୟାର କରିଥିଲି, ଆମେ ଏଥର ସମ୍ବଲପୁରରୁ ଓଡ଼ିଶା ନିର୍ବାଚନଟା ଲଢ଼ିବା। ମୁଁ ସେଥିପାଇଁ ଆଉଥରେ ଆପଣଙ୍କୁ କୃତଜ୍ଞତା ଦେବି, ଆପଣମାନେ ସେଟାକୁ ଅବସର କରିବାକୁ ଆମ ଯୋଜନାଟାକୁ ସହଯୋଗୀ ହେଲେ। ଆମେ ସମ୍ବଲପୁର ରହିକି ଯେଉଁ ପ୍ରସଙ୍ଗ ସବୁ ଉଠେଇଲୁ, ଯେ ଓଡ଼ିଶାର ନେତୃତ୍ୱ କିଏ ନେବ, ଓଡ଼ିଶାର ନେତୃତ୍ୱ ଓଡ଼ିଆ ଲୋକ କିଏ ନେବ ନା ବାହାର ଲୋକ କିଏ ନେବ, ଇଏ ଆଜି ଓଡ଼ିଶାର ଅସ୍ମିତା ସହ ଏଇଟା ମୂଳ ପ୍ରସଙ୍ଗ ହେଇଛି। ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ପ୍ରସଙ୍ଗକୁ ଆରମ୍ଭରେ ମୁଁ କହିବା ଆରମ୍ଭ କଲି, ଆପଣମାନେ ତାକୁ ଆଗକୁ ନେବେ ନେବେ, ପରେ ପୁଣି ରାଜନୀତିରେ ଏଇ ତର୍କ ଗଣତନ୍ତ୍ର ଏଇଟା ତ ଥାଏ, ପୁଣି ପକ୍ଷ ଉଠିଲେ ପୁଣି ଅନ୍ୟମାନେ ମତ ଦେବେ, ମତେ ଦେଲେ ସେଟା ବିତର୍କ ହବ, ବିବାଦ ହବ, ଚର୍ଚ୍ଚା ହବ, ଲୋକ ନିର୍ଣ୍ଣୟ କରିବେ। ମୁଁ ଅନେକ ପ୍ରସଙ୍ଗ କହିପାରେ, 24 ବର୍ଷର ଅପାରଗତା ସମ୍ପର୍କରେ ଆମେ ପ୍ରଶ୍ନ ଉଠାଇଥିଲୁ, ମୁଁ ବାରମ୍ବାର କହୁଥିଲି, ଆଜି ତାକୁ ଦୋହରେଇବି ବି ଆଉଥରେ, ମହାନଦୀ ତଳେ ମୁଁ ହୋଲି ବେଳେ ସେତେବେଳେ ଯୋଉ ଆସିଥିଲି, ଯୋଉ ସମୟରେ ପ୍ରଥମଥର ଆସିଥିଲି, ହୋଲି ବେଳେ ଡାଇରିଆ ହେଇଥିଲା। ମୁଁ ଯେଉଁ ମନେ ପଡ଼ୁଛି, ମୁଁ ବୁର୍ଲାରେ ପ୍ରଥମ ଥର କରିକି ଆପଣମାନଙ୍କୁ ଭେଟିଥିଲି, ବଡ଼ ହସ୍ପିଟାଲରେ ହୀରାକୁଦ ଅଞ୍ଚଳର ଡାଇରିଆ ପୀଡ଼ିତ ଲୋକମାନଙ୍କୁ ଭେଟି ସାରିକି ମୁଁ ତଳେ ଭେଟି କହିଥିଲି ଯେ ମୋ ପାଇଁ ଏକ ଆଶ୍ଚର୍ଯ୍ୟଜନକ ଖବର ହବ, ମାର୍ଚ୍ଚ ମାସରେ ଡାଇରିଆ ହେଇଛି। ତା ମାନେ ସମ୍ବଲପୁର ଅଞ୍ଚଳରେ ସ୍ୱଚ୍ଛତା ଅଭାବ ଅଛି, ନଗର ନିଗମ କାମ କରୁନାହିଁ, ପିଇବା ପାଣି ଆଉ ସୋରେଜ ଲାଇନ କୋଉଠି ନା କୋଉଠି କ୍ରସ କନେକ୍ସନ ହଉଥିବା କାରଣରୁ, ୱାଟର ପଲ୍ୟୁସନ କାରଣରୁ ଲୋକଙ୍କୁ ହଇଜା ପର୍ଯ୍ୟନ୍ତ ହେଲା, ଲୋକ ମରିବି ଗଲା, ଶତାଧିକ ଲୋକ ହସ୍ପିଟାଲାଇଜ ହେଲେ। ମୁଁ ତାଙ୍କୁ ଦେଖିବା ପାଇଁ ଯାଇଥିଲି ବଡ଼ ମେଡିକାଲ, ସମ୍ବଲପୁର ବୁର୍ଲା ମେଡିକାଲ କଲେଜକୁ, ସେଠୁ ଆସିକି ମୁଁ ଏ କଥା କହିଥିଲି, ଇଏ ମୋ ପାଇଁ ପ୍ରଶ୍ନ ଗୋଟେ ନୂଆ କଥା। ପରେ ମୁଁ ବୁଲିକି ଗୋଟେ କଥା ବାରମ୍ବାର କହିଲି, ଆପଣ ତାକୁ ଉଠେଇଲି, ସମ୍ବଲପୁରରେ ନାଳି କୋଉଟା ଗଳି କୋଉଟା ରାସ୍ତା କୋଉଟା ଜଣାପଡ଼ୁନାହିଁ, ଇଏ ତ ଲୋକମାନଙ୍କଠୁ ଟ୍ୟାକ୍ସ ନେଇସାରିକି ୟାଙ୍କୁ ଅଣଦେଖା କରିବା, ଇଏ ତ ଗୋଟେ କ୍ରିମିନାଲ ଅଫେନ୍ସ, ଇଏ କ୍ରିମିନାଲ ଅଫେନ୍ସର ଦାୟୀ କିଏ ରହିବ, ଇଏ ଭୋଟ ନିର୍ଣ୍ଣୟ କରିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।